ଓଡ଼ିଆ ରୋଷେଇ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ସବସ୍କ୍ରାଇବ ପାଖରେ ବେଲ୍ ଆଇକନକୁ ପ୍ରେସ୍ କରିଦିଅନ୍ତୁ। ଅଲ୍ ବଟନ୍ କ୍ଲିକ୍ କରି ଓଡ଼ିଆ ରୋଷେଇର ସବୁ ନୂଆ ନୂଆ ଭିଡ଼ିଓ ଆପଣ ଫାଷ୍ଟ ଦେଖିପାରିବେ। ନମସ୍କାର, ସ୍ୱାଗତ କରୁଛି ଓଡ଼ିଆ ରୋଷେଇକି। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଚାଉଳର ସିପୁଲୁ ବା ଚାଉଳ ବଡ଼ି ବି ଆପଣ କହିପାରିବେ। ତ ଚାଲନ୍ତୁ ଦେଖିନେବା ଆଜିର ଏହି ରେସିପି। ଯଦି ମୋ ଚ୍ୟାନେଲ ଆପଣମାନେ ନୂଆ ଆଇକନ ସବସ୍କ୍ରାଇବ କରିନାହାନ୍ତି ତାହେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ କରି ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ ବଟନ୍ରେ କ୍ଲିକ୍ କରିଦିଅନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏହି ରେସିପି। ଚାଉଳର ସିପୁଲୁ ବଡ଼ି ପ୍ରସ୍ତୁତ କରିବା ପାଇଁ ପ୍ରଥମେ ମୁଁ ଏଠି ଚାଉଳ ଭିଜେଇ ଦେଇଛି। ଅରୁଆ ଚାଉଳ ଏହି ମେଜରମେଣ୍ଟ କପ୍ରେ ମୁଁ ଗୋଟେ କପ୍ ଅରୁଆ ଚାଉଳ ଭିଜି ଦେଇଛି 5-6 ଘଣ୍ଟା ପାଇଁ। ରାତି ଯାକ ଏଇଠି ମୁଁ ଭିଜି ଦେଇଛି କାରଣ ସକାଳୁ ଆମେ କରିବା, ଖରା ହେଲେ ଆମେ ଶୁଖେଇବାକୁ ପଡ଼ିବ। ତାପରେ ଏଇଠି 1.5 ଚାମଚ ନେଇଯାଇଛି ରାଶି, ଏଠି 1/2 ଟିସ୍ପୁନ୍ କଳା ଜିରା, ଆଉ ଏଠି 1/4 ଟିସ୍ପୁନ୍ ଟିକେ କମ୍ ନେଇଯାଇଛି ବେକିଂ ସୋଡ଼ା ବା ଖାଇବା ସୋଡ଼ା, ଆଉ ଏଠି 4 କଞ୍ଚା ଲଙ୍କା। ଆପଣଙ୍କ ପାଖରେ ଯଦି କଞ୍ଚା ଲଙ୍କା ଆଭେଲେବୁଲ୍ ନାହିଁ ତାହେଲେ ଆପଣ ଶୁଖିଲା ଲଙ୍କା ଦେଇପାରିବେ, ନହେଲେ ଲଙ୍କା ଗୁଣ୍ଡ ମଧ୍ୟ ଦେଇପାରିବେ। ଏଠି 2 ଇଞ୍ଚ ଅଦା, ଲୁଣ, ଆଉ ଏଠି 1 ଟିସ୍ପୁନ୍ ଜିରା, ଏ 1/2 ଟିସ୍ପୁନ୍ ଜୁଆଣି। ତ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ଏବେ ଏଠି ଆମେ ଚାଉଳକୁ ବାହାର କରିନେଲେ ଗ୍ରାଇଣ୍ଡିଂ ଜାର୍କୁ, ତାପରେ ଏଠି ଅଦା କଞ୍ଚା ଲଙ୍କା ଦେଇଦେଲେ। ଏବେ ଆମେ ଅଳ୍ପ ପାଣି ଦେଇକି ଭଲ ଭାବରେ ଚାଉଳର ଏକ ପେଷ୍ଟ ରେଡ଼ି କରିନେଲେ, ପୁରା ଚିକ୍କଣ କରି ବାଟିନେଲେ, ଆଉ ଅଳ୍ପ ଏଠି ପାଣି ଦେଇକି ଆମେ ଏଠି ବାହାର କରିନେଲେ। ତାପରେ ଏଠି ଏକ କଡ଼େଇରେ ଯେଉଁ କପ୍ରେ ମୁଁ ମାପିକି ଚାଉଳ ନେଇଥିଲି ଗୋଟେ କପ୍, ସେଇ ସେମ୍ କପ୍ରେ ହିଁ ମୁଁ ଏଠି 1.5 କପ୍ ପାଣି ଦେଇଦେଲି। ତାପରେ ଯାହା ସବୁ ଆମେ ନେଇଥିଲେ ବେକିଂ ସୋଡ଼ା, ଆଉ ଏଠି କଳା ଜିରା, ଆଉ ଏଠି ଜିରା, ଜୁଆଣି, ରାଶି ସବୁ ଆମେ ଦେଇଦେଲେ। ତାପରେ ଏଠି ମିକ୍ସ କରିନେବା। ମିକ୍ସ କରିକି ଏବେ ଏଠି ଆମେ ପାଣି ଫୁଟିବାକୁ ଦେବା, ଟେଷ୍ଟ ଅନୁଯାୟୀ ଲୁଣ ଦେଇଦେଲେ। ଏବେ ଏଠି ଚାଉଳର ଆମେ ବ୍ୟାଟର ରେଡ଼ି କରିଥିଲେ। ଏବେ ଏଠି ମୁଁ ଆଉ 1/2 କପ୍ ପାଣି ଦେଇଦେଉଛି। କଡ଼େଇରେ ମୁଁ 1.5 କପ୍ ପାଣି ଦେଇଥିଲି, ଆଉ ଏଠି 1/2 କପ୍ ପାଣି ଦେଲି। ଟୋଟାଲ ଏଇଠି ଆମେ 3 କପ୍ ପାଣି ୟୁଜ୍ କଲେ। ଏବେ ଏଠି ଆମର ଫୁଟିଗଲାଣି ପାଣି। ତାପରେ ଏଠି ଆମେ ଚାଉଳର ବ୍ୟାଟର ରେଡ଼ି କରି ନେଇଥିଲେ। ଲୋ ଫ୍ଲେମ୍ କରିକି ଆମେ ଏଠି ଚାଉଳର ବ୍ୟାଟରକୁ ଏହିପରି ଅଳ୍ପ ଅଳ୍ପ ପକେଇବା, ଆଉ ଘାଣ୍ଟୁଥିବା କଣ୍ଟିନ୍ୟୁଅସ୍ ଏହିପରି ଆପଣ ଘାଣ୍ଟିବେ, ନହେଲେ ତଳପଟୁ ଲାଗିଯିବାର ସମ୍ଭାବନା ଥାଏ। ଜମାରୁ ହାଇ ଫ୍ଲେମ୍ କରିବେ ନାହିଁ, କାଳେ ଜଲ୍ଦି ହୋଇଯିବ ଭାବିକି ହାଇ ଫ୍ଲେମ୍ ଜମାରୁ କରିବେନି। ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ହିଁ ଏହି ପ୍ରୋସେସ୍ ଆପଣ କରିବେ। ଧୀରେ ଧୀରେ ଦେଖନ୍ତୁ ଗାଢ଼ା ହୋଇଆସୁଛି, ଦେଖନ୍ତୁ ଏହିପରି ଗାଢ଼ା ହୋଇ ହୋଇ ଏକ ଡୋ ରେଡ଼ି ହୋଇଯିବ। ଏଇଠି ଦେଖନ୍ତୁ ଆମର ସିପୁଲୁ ବଡ଼ି ପାଇଁ ଡୋ ରେଡ଼ି ହୋଇଗଲାଣି। ଏହିପରି ହିଁ ରହିବ, ଆଉ ଅଧିକ ବହଳିଆ କରିବେନି। ଏବେ ଏଠି ଏକ ଆମେ ନେଇଯାଇଛେ ଡାକ୍ତିକିଲି ଛାଞ୍ଚ, ତାପରେ ଏଇଠି ଆମେ ତେଲ ଲଗେଇଦେଲେ, ତାପରେ ଏଠି ମୁଁ ନେଇଯାଇଛି ଥାଳି। ଆପଣ ଚାହିଁଲେ ପ୍ଲାଷ୍ଟିକ ସିଟ୍ରେ ମଧ୍ୟ କରିପାରିବେ, ଅଳ୍ପ ତେଲ ହିଁ ଥାଳି ମାନଙ୍କରେ ଲଗେଇ ଦିଅନ୍ତୁ। ତାପରେ ଆମେ ଡୋଟାକୁ ଦାନ୍ତିକିଲି ଛାଞ୍ଚରେ ଏହିପରି ଭରିଦେବା, ଯେମିତି ଆପଣ ଦାନ୍ତିକିଲି କଲାବେଳେ ଭରୁଛନ୍ତି ସେହିପରି ହିଁ ଭରିକି ତାପରେ ଆପଣ ଏଠି କ୍ଲୋଜ୍ କରିଦେବେ। ତାପରେ ଏଠି ଆପଣ ଦାନ୍ତିକିଲି ଭଳିଆ ସେପ୍ ଦେଇପାରିବେ, ନହେଲେ ଆପଣ ଲମ୍ବା ଲମ୍ବା ମଧ୍ୟ ସେପ୍ ଦେଇପାରିବେ, ଯେମିତି ଆପଣ ଚାହୁଁଛନ୍ତି ସେମିତି ଦେଇପାରିବେ। ମୁଁ ଏଠି ଏହିପରି ଅଳ୍ପ ଦେଇଛି, ଆଉ ଏମିତି ଲମ୍ବା ଲମ୍ବା ମଧ୍ୟ ଦେଇଛି, ଆଗକୁ ଆପଣମାନେ ଦେଖିପାରିବେ। ଭିଡ଼ିଓ କଣ୍ଟିନ୍ୟୁ କରିଥାନ୍ତୁ। ଯେଉଁମାନେ ନୂଆ ଅଛନ୍ତି ସବସ୍କ୍ରାଇବ କରିଦେବେ, ବେଲ୍ ଆଇକନକୁ ପ୍ରେସ୍ କରିବାକୁ ଜମାରୁ ଭୁଲିବେନି। ମୁଁ ଯେଉଁ ଯେଉଁ ନୂଆ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିବି ଆପଣ ଫାଷ୍ଟ ଦେଖିପାରିବେ।
ତାପରେ ଏଠି ଶୁଖିବା ପାଇଁ ମୁଁ ରଖିଦେଇଛି। ଦେଖନ୍ତୁ ଏହିପରି ଥାଳି ଆଉ ପ୍ଲାଷ୍ଟିକ ସିଟ୍ରେ ଆଉ ଏହିପରି ଏକ ଜରି ବସ୍ତା ଉପରେ ମଧ୍ୟ ମୁଁ ସବୁ ବଡ଼ିକୁ ଶୁଖାଇ ଦେଇଛି। ଏଇଠି ସିପୁଲୁ ବଡ଼ି ଗୁଡ଼ିକ ଭଲ ଟାଣ ଖରା ହୋଇଥିବା ଯୋଗୁଁ ଗୋଟେ ଦିନରେ ଭଲ ଭାବରେ ଶୁଖିଯାଇଛି। ଯେତେବେଳେ ଭଲରେ ଖରା ହେଉଥିବ ଆପଣ ବଡ଼ି ହେଉ ବା ପାମ୍ପଡ଼ ହେଉ ତିଆରି କରିବେ। ତ ଚାଲନ୍ତୁ ଏବେ ଆମେ ଛାଣିବା। ଏବେ ଏଠି ତେଲ ଭଲ ଭାବରେ ଗରମ ହୋଇଯାଇଛି। ଏବେ ଆମେ ଦେଖନ୍ତୁ ଏଠି ଛାଣିଲେ କେତେ ସୁନ୍ଦର ବଡ଼ି ଗୁଡ଼ିକ ଫୁଲି ଯାଉଛି। ଏବେ ଏଠି ଚାଉଳ ବଡ଼ିକୁ ଆମେ ଛାଣି ଦେଇଛେ। ଦେଖନ୍ତୁ କେତେ ପୁରା ମସମସିଆ ଅଛି, ଆପଣ ଦେଖିକି ଜାଣିପାରୁଥିବେ। ଆଉ ଆପଣ ଏହି ବଡ଼ିକୁ ଏହିପରି ଶୁଖାଇକି ଗୋଟେ ବର୍ଷ ପର୍ଯ୍ୟନ୍ତ ମଧ୍ୟ ରଖିପାରିବେ। ଯେତେବେଳେ ଇଚ୍ଛା ଆପଣ ଏହିପରି ଛାଣିକି ଖାଇପାରିବେ। ତ ନିଶ୍ଚିତ ଘରେ ଥରେ ଟ୍ରାଏ କରନ୍ତୁ ଯଦି କେବେ କରିନାହାନ୍ତି। ଆଉ ଆଜିର ଏହି ରେସିପି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ କମେଣ୍ଟ କରିକି ଜଣାଇବେ। ତ ଦେଖା ହେବା ଆଉ ଗୋଟେ ନ୍ୟୁ ଭିଡ଼ିଓ ସହିତ। ରହୁଛି, ଥ୍ୟାଙ୍କ ୟୁ।